ଠିକ୍ ଜାଣିଥିଲି, ମୁଁ ଠିକ୍ ଜାଣିଥିଲି ବାହାରେ ରହି ପାଠଶାଠ ପଢ଼ିଲେ, ବାହାରେ ରହିଲେ ଜାଣିବ କେମିତି ଆମର କୋଉ ପର୍ବପର୍ବାଣି। ମୁଁ ଠିକ୍ ଜାଣିଥିଲି ଏଇଆ ହବ। ଏ ବୁଢ଼ୀ ମା କିସ ହେଲା? କିସ ପାଇଁ ଗେରେ ଗେରେ ହଉଛେ? ହେଁ କିସ ହେଲା? ଦେଖୁନ ଦେଖୁନ ମୋ ନାତୁଣୀଟା ଏମିତି ବାହାରୁ ଆସିଛି ଯେ ପାଠଶାଠ ପଢ଼ିକି କହୁଛି କ'ଣ ନା ରଜ କ'ଣ ଜାଣିନି, କି କ'ଣ ଗୋଡ଼ରେ ଅଳିତା ଫଳିତା ଲଗେଇବନି କହୁଛି। ଦେଖେ ଦେଖେ ଯା ଝୁମରି ଯା ଦେଖେ ସେ କ'ଣ ସବୁ କହୁଛି ଯା। ଏ ସାନ ମା କିସ ହେଲା? ବୁଢ଼ୀ ମା କିସ ପାଇଁ ଗେରେ ଗେରେ ହଉଛନ୍ତି? ତମେ ସଜବାଜ ହଅନି, ତମେ ରଜ ପା। ଆସୁନ ଆସ, ମୁଁ ଟିକେ ଅଳିତା ଫଳିତା ଲଗେଇଦିଏ, ଆସ ସଜବାଜ କରିଦେଇ ଟିକେ ନୂଆ ଜାମା ପଟା ପିନ୍ଧିଦବ ଆସ। Hey, Chumarinani, what is this? Red water ସବୁ ଫାଦରେ କ'ଣ ଏସବୁ ଲଗେଇବ? ଫାଦରେ ଏସବୁ ଲଗେଇକିରି what is this ରଜ? what is this? କ'ଣ ଏସବୁ ଗ୍ରାଣୀ କହୁଛନ୍ତି? ଭାଟିସି ଦିସି ହଇଏ ସାନ ମା ତମେ ବାହାରେ ରହିଲ, ରଜ କିସ ଜାଣିଲନି? ଏ ଆମର ଓଡ଼ିଶାର ନା ଏଇଟା ହଉଛି ସବୁଠୁ ବଡ଼ ପର୍ବ ହେ। କିସ ହେଲେ ଆମେ ଯେମିତି ମାଇନାନେ ଆମେ ଛୁଆ ହନ କି ମାସ ସେମିତି ଆମ ଧରତୀ ମା ହେଲେ ଗୋଟେ ମାଇନାଟେ ନା, ଆମେ ମା ବୋଲି ମାନୁଛେ ନା। ହେଲେ ତାଙ୍କର ହେଲେ ଏମିତି ଦେହ ଖରାପ ହଉଛି ହେଲେ ଆମେ ଭାବୁଛେ ଛୁଆ ହଉଛନ୍ତି ତାଙ୍କେ, ଆମେ ଯେମିତି 3 ଦିନ ପାଳୁଛେ, ଧରତୀକୁ ହେଲେ ଆମେ 3 ଦିନ ପାଳୁଛେ ବୋଲେ କିସ ହେଲେ ଭୁଇଁକୁ ତମେ ଏ 3 ଦିନ ଏମିତି ହଳ କରିବନି, ଏମିତି ଖୁଳିବନି, ଏମିତି କିଛି ତାକୁ କଷ୍ଟ ହେଲା ଭଳିଆ କାମ କରନ୍ତୁ। ଆମର ହେଲେ ଦେହ କାଟୁଛି ନା, ତାଙ୍କୁ ହେଲେ ଏମିତି ରେଷ୍ଟ ଦବା ହେ ବୋଲେ କିସ ହେଲେ ଆମେ ତ ସବୁ ଚାଷୀ, ଚାଷ ଉପରେ ବେଶୀ ଆମେ ରହୁଛେ ନା, ଆମେ ଓଡ଼ିଶା ହେଲା ତ ବେଶୀ ଚାଷକୁ ମାନୁଛେ, ଚାଷ ହିଁ ଆମ ଜୀବନ ନା। ଆମେ ତ ଚାଷବାସ କଲେ କିସ ଖାଇବା ନା, ଧାନ ଫାନ ବାହାରିବ। ହେଲେ କିସ ହେଲେ ଏ ଯୋଉ ଖରାରେ ପୁରା ହେଇକି ଥାଉଛି ନା, ନୂଆ ନୂଆ ବର୍ଷା ପଡ଼ିବ, ବର୍ଷା ପଡ଼ିଲେ ହେଲେ ଜମିଟାକୁ ହେଲେ ଭୂମିଟାକୁ ହେଲେ ଟିକେ ରେଷ୍ଟ ଦରକାର ନା ନାଇଁ। ଆଉଥରେ ଯେତେବେଳେ ସେ ଆଉଥରେ ତାର ଉର୍ବର ହବ ହେଲେ କିସ ହେଲେ ଆମେ ଯେମିତି 3 ଦିନ ଭିତରୁ ଆମେ ଗାଧୋଇ ପାଧୋଇ ରେଡି ହଉଛେ ନା, ସେଦିନ 3 ଦିନ ଗୋଟେ ପହିଲି ରଜ, ତାପରେ ରଜ ସଂକ୍ରାନ୍ତି, ତାପରେ ଭୂମି ଦଳନ, 4 ଦିନ କିସ ହେଲେ ବସୁମତୀ ସ୍ନାନ ବୋଲେ ପୁରା ସେ ଧରତୀ ମାତା ଗାଧେଇ ପାଧେଇ ପୁରା ରେଡି ହେଇଯିବ ଏକାଥରେ ଚାଷବାସ ପାଇଁ, ବୁଝିଲ ନା। ହେଲେ କିସ ହେଲେ ଏଇ ଯୋଉ 3 ଦିନ ନାଇକି ତମର ଭଳିଆ ସାନ ଝିଅ ଯାକ ସବୁ ଯୋଉ କୁଆଁରୀ ଝିଅ ଯାକ ନାଇକିଆ ନୂଆ ଲୁଗା ପିନ୍ଧିଏ, ଅଳିତା ନାଇଏ, ଏମିତି ଟୁପୁ ହେବେ, ମେହେନ୍ଦି ଲଗେଇବେ, ଫୁଲ ପିନ୍ଧିଏ, ସଜବାଜ ହେବେ, ଦୋଳିରେ ଝୁଲିଏ। ବୋଲେ ଖାଲି ପାଦରେ ତମେ ଭୂଇଁ ଉପରେ ଚାଲିବନି ହେ, ଏ କଦଳୀ ବାହୁଙ୍ଗା ନହେଲେ କିସ ହେଲେ ଗୋଟେ ପାଦରେ ମାଡ଼ିକି ଚାଲିବ, ଜାଣିଛ ନା। ଆମ ଓଡ଼ିଶାରେ ଏମିତି ସବୁ ପାଳୁଛନ୍ତି, ଝିଅ ଯାକୁ କେତେ ସୁନ୍ଦର କରିକିରି ଦେବୀ ଭଳିଆ ରଖୁଛନ୍ତି। ହେ ରଜ ପର୍ବଟା ଆମର ପୁରା ବଡ଼ ପର୍ବ, ତମେ ଶୁଣିବନି ହେଲେ ବୁଢ଼ୀ ମା ରାଗିଏନି କିଆ। ଆସ ଟିକେ ଅଳତି ଲଗେଇଦିଏ ଆସ। ଦିସ୍ ଇଜ ଦ ଥିଙ୍ଗ ଝୁମରି ନାନୀ, we are celebrating this. अच्छा ଆମେ ନେଚରକୁ ସମ୍ମାନ ଦେଖାଉଛେ। ଭେରି ଗୁଡ୍, ଦିସ୍ ଇଜ ଅ ଗୁଡ୍ ଥିଙ୍ଗ। ଫାଡରେ ଅଠା ଲଗେଇ ଦିଅ। ଆଇ ଏମ୍ ସୋ